नमस्कार दर्शक बंधु, मोरे चैनल को आपन को बहुत बहुत स्वागत। मो आज गुअर राई बा गुअर को बेसर दे रांधिकी देखेबी। एक खूब टेस्टी रेसीपी टे। या को आपन गरम भात पखाड़ा भात रुटी परटा जो थी इच्छा लगे खाइले भल लगे। तेज चलत रेसीपी टी स्टार्ट करनवा। से किसी गुअर को नहीं प्राय 250 ग्राम पाखापाखि गुअर हे। से दुटा आलू को रखी नहीं। प्रथम आम गुअर को छोट छोट कर काटिद। ଏହାକୁ ଦୁଇ ଖଣ୍ଡ କରି କାଟି ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ ମଧ୍ୟ କାଟିପାରିବେ। କାଟିଲା ବେଳେ ତା ଭିତରେ ଥିବା ସୂତାଟିକୁ ଆପଣ କାଢ଼ିବାକୁ ଭୁଲିବେନି। ଦେଖନ୍ତୁ ଏଇଭଳିଆ ପତଳା ସୂତା ତା ଆଗପଟେ ଏବଂ ପଛପଟେ ଥାଏ। ତାକୁ ନ ବାହାର କଲେ ଖାଇଲା ବେଳେ ପାଟିରେ ଲାଗିବ। ତେଣୁ ଏହାକୁ ମନେ କରି ନିଶ୍ଚିନ୍ତ ରୂପେ ଏହାକୁ କାଢ଼ିକି ବାହାର କରିଦେବେ। ଦେଖନ୍ତୁ ଏଇଭଳିଆ ପତଳା ସୂତାଟିଏ। ସବୁଯାକ ଗୁଅଁରକୁ ଆମେ ଏହିପରି ଭାବରେ କାଟି ନେବା। ଦେଖନ୍ତୁ ମୁଁ ସୂତାକୁ ବାହାର କରି ସବୁଯାକ ଗୁଅଁରକୁ କାଟିକି ରଖି ନେଉଛି। ଏହି ପ୍ରୋସେସ୍ରେ ଥରେ ଗୁଅଁରକୁ ବନେଇକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ ଆମର ଗୁଅଁରୁଡ଼ି କଟା ସରିଗଲା। ଆଳୁଗୁଡ଼ିକୁ ମଧ୍ୟ ମୁଁ ଏଇଭଳି ଲମ୍ବା ଲମ୍ବା କରି କାଟିକି ରଖି ନେଇଛି। ଏବେ ଆସନ୍ତୁ କଡ଼େଇଟିକୁ ଗରମ କରିନେବା। ସେଥିରେ କିଛି ତେଲକୁ ମେଡ଼ି ଦେଇଦେଉଛି, ପ୍ରାୟ 3 ଚାମଚ ପାଖାପାଖି ତେଲ ହେବ। ତାକୁ ମୁଁ ଗରମ କରିନେଲି। ସେଥିରେ ଫୁଟଣକୁ ପକାଇ ନେଉଛି। ଫୁଟଣଟା ଟିକେ ହୋଇଗଲା ପରେ ଶୁଖିଲା ଲଙ୍କା ଏବଂ ତେଜପତ୍ର ଦେଇଦେଉଛି। ତାପରେ ସେତେ କଟା ପିଆଜକୁ ଦେଇଦେଉଛି। ଏଥିରେ ଆମେ ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଟିକିଏ ଏପଟ ସେପଟ କଲା ପରେ କଟା ଗୁଅଁର ଏବଂ ଆଳୁକୁ ଦେଇଦେବା। ତାପରେ ତାକୁ ଏପଟ ସେପଟ କରି ଟିକିଏ ଚଲାଇଦେବା। ସେଥିରେ ଦେଇଦେବା ହଳଦୀ, ଲଙ୍କା ଗୁଣ୍ଡ ଏବଂ ଲୁଣ। ଏସବୁ ପକାଇ ସାରିଲା ପରେ ତାକୁ ଭଲ ରୂପେ ମିଶାଇଦେବା। ତିନି ଚାରି ମିନିଟ୍ ପାଇଁ ତାକୁ ଘୋଡ଼େଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆସନ୍ତୁ ମସଲାଟିକୁ ଆମେ ରେଡ଼ି କରିନେବା। ମୁଁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ 2 ଚାମଚ ସୋରିଷ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ନେଇଛି, 7-8 ଗ୍ରାମ ରସୁଣକୁ ନେଇଛି, 1 ଚାମଚ ଜିରା ନେଇଛି। ଅଳ୍ପ ଟିକିଏ ପାଣି ଦେଇ ତାକୁ ମୁଁ ଫାଇନ୍ ପେଷ୍ଟରେ ବନେଇ ନେଉଛି। ଆପଣ ଚାହିଁଲେ ଲଙ୍କା ଟିକିଏ ଅଧିକ ମଧ୍ୟ ଦେଇପାରିବେ। ଦେଖନ୍ତୁ ଗୁଅଁର ଏବଂ ଆଳୁଟା ଆମର ଭଲ ରୂପେ ହୋଇଆସିଲାଣି। ତାକୁ ଟିକିଏ ଏପଟ ସେପଟ କରିଦେବା। ବାଟିକି ରଖିଥିବା ଯେଉଁ ମସଲା ଗୁଡ଼ିକ ଆମର ତାକୁ ଦେଇଦେବା। ତାପରେ ତାକୁ ଟିକିଏ କଷିଦେବା। ଅଳ୍ପ ସମୟ କଷିବେ, କାରଣ ବେଶୀ କଷିଲେ ସୋରିଷରେ ଆମେ ପିତା ଲାଗିବ। ତେଣୁ ଅଳ୍ପ ସମୟ ପାଇଁ ତାକୁ କଷିଦେବା। ଗ୍ରାଇଣ୍ଡର୍ରେ ଲାଗିଥିବା ମସଲା ଗୁଡ଼ିକୁ ଅଳ୍ପ ଟିକିଏ ପାଣି ଦେଇ ମୁଁ ଧୋଇକି ଦେଇଦେଲି। ତାପରେ ତାକୁ ଏପଟ ସେପଟ କରି ପାଣିଟାକୁ ମିଶାଇଦେବା। କଟା ଟମାଟୋ ମୁଁ କିଛି ଦେଇଦେଉଛି। କଟା ଟମାଟୋ ପଡ଼ିଲେ ଗୁଅଁଟା ଟିକିଏ ଭଲ ଲାଗେ ଖାଇବା ପାଇଁ। ଏଇଟା ପୁରାପୁରି ଅପ୍ସନାଲ୍ ଅଛି, ଆପଣ ନ ଦେଇ ମଧ୍ୟ ପାରିବେ, କିନ୍ତୁ ଦେବାକୁ ଚେଷ୍ଟା କରିବେ। ତାପରେ ଟିକିଏ ଘୋଡ଼େଇଦେବା, 5-7 ମିନିଟ୍ ପାଇଁ ଘୋଡ଼େଇଦେବା। ଦେଖନ୍ତୁ 5-7 ମିନିଟ୍ ପରେ ମୁଁ ତାକୁ ଖୋଲିକି ଦେଖୁଛି, ଆଳୁଗୁଡ଼ିକ ସିଝିଗଲାଣି। ବେସର ଦିଆ ଗୁଅଁର ତରକାରୀ ଆମର ପୁରାପୁରି ରେଡ଼ି ହୋଇଗଲା। ରେସିପିଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖିବେ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍, ଶେୟାର୍ ଏଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।